ଶୁଭଲକ୍ଷ୍ମୀ ଗୋଡା ଗେଇ ଟିଆ ଲଗାଇ ଗେଇ ବଜାରଣୀ ଛତରି। ହେଲୋ, ମୁଁ ତୋର କୋଉ ଆଡୁ କହିବି କହିଲୁ? ହେଲେ ବାଉଣିଆ ବେଙ୍ଗ, ହେଲେ ତୋ ଗୋଡ ଏଡିକି ଏଡିକି, ତୁ ଭାବେନି, ତୋ ଗୋଡ ଏଡିକି ଏଡିକି, ତୁ ଟୋଟାଲ 1.5 ଫୁଟ। ତୋ ଭାଇ ଆଉ ତୋ ଘଇତା, ତୋ 4 ନମ୍ବର ଘଇତା, ତୋ ଭାଇ ତୁ ପୁରା ରେଲୱେ ଚାକିରି ଦବା ନାଁରେ ଲୋକମାନଠୁ ଠକେଇ କରିକି ଜେଲ ଯାଇଥିଲୁ ଏବେ। ଆଉ ତୁ ବେଦ ପରା ରୋଡରେ ମାଡ ଖାଉଥିଲୁ ଯେ ଚୁଟି ଟଣା ହେଇକି ତଳେ ଘୋଷଡା ଖାଉଥିଲୁ। ଆଉ ତୋର ହେଲା ତୋ ହିଷ୍ଟ୍ରି, ତୋ ହିଷ୍ଟ୍ରି ଇତିହାସ ଯୋଉ ସମାଜସେବୀ, ତୁ ଗୋଟେ ଏତେ ବଡ ସମାଜ ସେବୀ ଗେଇ, ତୋ ଗେଇ କଥା ସାରା ଓଡିଶା ଜାଣିଛନ୍ତି। ହେଲେ ବେଦ, ତୁ ବା ଯୋଉ ମାଳିସାହି ବେଶ୍ୟା ଠାରୁ ଆହୁରି, ତୋ ଭିଡିଓ ସମସ୍ତେ ଜାଣିଛନ୍ତି ବେଶ୍ୟା। ଆହୁରି ଗୋଟେ କଥା କହିବି, ତୁ ଗୋଟେ ଏମିତି ସେମିତି ବେଶ୍ୟା ନୁହଁ। ତୁ ଦେଖିବାକୁ ସୁନ୍ଦର ନୁହଁ, ଉଚ୍ଚତା ନାହିଁ, ଆଉ ତୁ ଯୋଉ ତଳ ଉପର କଥା ମୋ କଥା କହୁଥିଲୁ, ଅରିଜିନାଲ ଡୁପ୍ଲିକେଟ। ତତେ ଯୋଉ ପିଲାମାନେ ତୋ ସହିତ ସେକ୍ସ କରି ଦୋକା ମାନେ, ସେମାନେ କହନ୍ତି ତୋ ତଳ ଜାଗା ସବୁ ଠିକ ଜାଗାରେ ତୁ ନେଇପାରୁନୁ, ତୁ କେବଳ ପାଟିରେ ନଉ। ତୁ କହ, କେତେ ଜଣଙ୍କର ପାଟିରେ ନେଇ ଗୋଟେ ଆଇଫୋନ କିଣିଛୁ ଟୋକାଙ୍କର? ହ୍ୟାଲୋ, ତୋର ଭିଡିଓ କୋଉ ଭିଡିଓ ନାହିଁ? ତୋର କୋଉ ଭିଡିଓ ବାକି ନାହିଁ କହିଲୁ? ହେଲେ ବେଦ, ତୁ ପରା ଯୋଉ ବିୟର ପିଉଛୁ, ମଦ ପିଇକିରି ନାଚୁଛୁ, ବୟଫ୍ରେଣ୍ଡ ମାନଙ୍କ ସାଙ୍ଗରେ ସେକ୍ସ କରୁଛୁ। ତୋ ସେକ୍ସ ପୁଣି ଛୋଟ ଛୋଟ ସେକ୍ସ ନୁହଁ, ଆଇଫୋନ, ସୁନା ଚେନ୍, ସୁନା କାନର, ତୋ କସ୍ମେଟିକ, ଭଲ ଶାଢୀ। ତତେ ଲଜ୍ଜା ସରମ ନାହିଁ? ସାରା ଓଡିଶାବାସୀ ଏ ଶୁଭଲକ୍ଷ୍ମୀ ଟିକେ ଚିହ୍ନନ୍ତୁ ସମସ୍ତେ, ଇଏ କୋଉ ଟାଇପର ବେଶ୍ୟା ଦେଖନ୍ତୁ। ଇଏ ବେଦ ମତେ କହୁଛି ତୁ ଆଶ୍ରମରେ, ଆଶ୍ରମ ସବୁ ତମେ ଖୋଲିକିରି ଦେହ ବେପାର କରୁଛ। ହେଲେ ବେଦ, ଆମେ ସବୁ ଯଦି ଆଶ୍ରମ ଖୋଲିକି ଦେହ ବେପାର କରୁଛୁ, ତୁ ବେଦ କୋଉ ବେପାର କରୁଛୁ? ମୋ ଭିଡିଓ ତ ସମସ୍ତେ ଦେଖୁଛନ୍ତି। ଆଜକୁ ମୁଁ ଯେତେବେଳେ ଭିଡିଓ ଖୋଲୁଛି, ଆରମ୍ଭ କରୁଛି, କିନ୍ନର ଭଗବାନଙ୍କୁ ପଡିତେ ସମ୍ମାନ ଦଉଛି ପ୍ରଥମେ। ତୁ ବେଦ କଣ କହୁଥିଲୁ? ତୁ ଦୁଇ ତିନିଟାକୁ ଧରିଥିଲୁ, ଦେଖେ ମୁଁ କେତେ ଆଣିକିରି ଆଇଛି। ହେଲେ ବେଦ, ତୁ ସେମାନଙ୍କୁ ଆଣିକି ଆଇଛୁ, ସେମାନେ ମୋ ଜାତିର, ମୋ ବଂଶର, ମୋ ଗୌରବର। ଆଉ ତୁ କଣ କହିଲୁ? ଇଏ ମୋ ମା। ହେଲେ ବେଦ, ତୁ ଯଦି ତା ଝିଅ ହବୁ, ମୁଁ କୁଆଡେ ଯିବି? ସିଏ ଆମ ମାନଙ୍କ ମା, ଆମ କିନ୍ନର ସଂସ୍କାର ପରିବେଶର, ଆମ କିନ୍ନର ଜନ୍ମର ସେ ଧରିତ୍ରୀ। ତୁ କଣ? ତୁ କିନ୍ନର? ହଁ, ତୁ ବି କିନ୍ନର ହେଇଥିବୁ, କାରଣ ତୋ ଉପରେ ଡାଉଟ ଅଛି। ତୁ ପାଟିରେ ନଉଛୁ, ପଛପଟେ ନଉଛୁ। ତୋ ଉପରେ ମୋର ଡାଉଟ ଅଛି, ସାରା ଦୁନିଆରେ ବି ଡାଉଟ ଅଛି। ତୁ କିନ୍ନର ବି ହେଇପାରୁ, କିଏ କହିବ? କାରଣ ତୋ ତୋ ଭାଇକି କହିଲୁ, ସେ କଣ ମୋ ସାଙ୍ଗରେ ଶାଢୀ ପିନ୍ଧିବା, ଟ୍ରେନରେ ଯିବ, ତାଳି ମାରିବ, ରାମ ମନ୍ଦିର ପାଇଁ ସିମେଣ୍ଟ ଦବ। ତ ଘଇତା କହ, ତ 4 ନମ୍ବର ଘଇତା, 2 ନମ୍ବର ଘଇତା, 3 ନମ୍ବର, ପ୍ରଥମଟା ଯିଏ ବାଡିବ ବେଳେ ପେଟ କରି ତୋ ଛାଡିଥିଲା, ସିଏ ଆସିବନି, ସିଏ ତାର ବାହାଘର ସଂସ୍କାର କରିଦେଇଛି। ତ 3 ନମ୍ବର, 4 ନମ୍ବର, 2 ନମ୍ବର, ତିନି ଘଇତାକୁ ଆଣେ, ମୋ ସାଙ୍ଗେ ଯିବେ, ଟ୍ରେନରେ ତାଳି ମାରିବେ, ଟ୍ରାଫିକ ରେଡ ଏରିଆରେ ସବୁଠି ମାରିବେ, ତାଳି ମାରି ପଇସା ଆଣିବେ, ରାମ ମନ୍ଦିର ପାଇଁ ଲାଗିବ। ହେଲେ ବେଦ, ତୋ ପଇସା ଲାଗିବନି, କାହିଁକି ନା ତୁ ବେଶ୍ୟା। ତୁ ଯୋଉଠିକି ଯାଇନଥିଲୁ, ଯୋଉମାନଙ୍କୁ ଧରିକି ଆସିନଥିଲୁ, ତୁ କହୁଛୁ ତୋ କଥାରେ କେହି ଆସିବେନି ଲୋ। ମା ତା ପିଲାଙ୍କୁ ନେଇକି ଯାଇଥିଲା, ତୁ କଣ କହୁଛୁ? ତୁ ଡାକିକି ଆଣିଥିଲୁ? ନାଇଁ, ତୁ ଡାକିକିରି ଆଉ ଗୋଟେ କୋଉଠିକି ନେଲୁ, ଦେଖିବା ତୋ ସାଙ୍ଗେ କିଏ ଯିବେ। ହେଲେ ବେଦ, ତତେ ଛୁଇଁଲେ ସେମାନେ ଗୋବର ପାଣିରେ ଗାଧେଇବେ, ଗଙ୍ଗା ଜଳରେ ପବିତ୍ର ହେବେ। କାହିଁକି ନା ତୁ ବାର ବାର ହଜାର ହଜାର ଟୋକାଙ୍କ ତାଙ୍କ ଯନ୍ତ୍ରକୁ ଖାଉଛୁ ଚାଟିକିରି, ଲଜ୍ଜା ତତେ ନାହିଁ? ହେଲୋ ଗେଡି ବାମୁଣିଆ ମେଘ, ତୁ ନିଶା ମହାରଣା ଦି ଗାରେଲୋ। ନିଶା ନିଶା ମହାରଣା ହେଲେ ସେ ଯାହା ହେଲେ ଟିକେ ପେଣ୍ଡାଲକୁ ଯାଉ, ତାର ରୂପ ସୌନ୍ଦର୍ଯ୍ୟ, ହାଇଟ୍ ଫିଗର ଅଛି। ସେ ଅଠରଶୀ ବେଶ୍ୟା, ତୁ ବେଦି ଷୋଡ଼ଶୀ ବେଶ୍ୟା, ଦି ଗାରେ ତାଠୁ କମ ବେଦ। ହେଲୋ ବଦନାମ ଗଳିର ଝିଅ, ତୁ ନିଜେ ତ ଅକାତ କଣ ଜାଣିପାରୁଛୁ ଟି? କାହା ଗାଣ୍ଡିରେ ଲାଗୁ ସବୁ? ହେଲୋ, ତୋତେ ତୁ ଜାଣିନୁ ତୋ ମା କୋଉ ମାଳି ସାଇକି ବେଦର। ତୋ ମା କୁ ମୁଁ କିଛି କହିବିନି, କାରଣ ତୋ ମା କେତେ ଗଭୀର ପକେଇଥିଲା।